ପାଗ କରିଛ ଆଉ କଣ କରିଛ? ପାଗ କରିଛି, ତାପରେ ଘଣ୍ଟା କରିଛି, ଭାଲୁ କରିଛି। ଭାଲୁ ବି କରିଛ? ମୁଁ ପୁରା ବାଘ ମାଂସ ବି ଖାଇଛି। ବାଘ ମାଂସ ଖାଇଛ? ହଁ। ଆଉ କଣ ଖାଇଛ? ଖାଲି ବାଘ ମାଂସ ଆଉ ହରିଣ ଅଣ୍ଡା। ହରିଣ ଅଣ୍ଡା ଖାଇଛ? ପାରା କ୍ଷୀର। ପାରା କ୍ଷୀର ବି ଖାଇଛ? କେତେ କଣ ଖାଇଛ? କିନ୍ତୁ ଆକୁ ମୋର ପ୍ରବଳ। ହଁ ମାନେ ଫୁଲେଇ ହୁଏ ନା ଗାଡି କିସ ଗୌରୀ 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 ବାହାରିଆ ବାହାରିଆ ମୁଁ କିନ୍ତୁ ଏବେ ଧରିବିନି କିନ୍ତୁ ଧରିବି କେତେବେଳେ ଜାଣିଛ? କେତେବେଳେ ଧରିବ? ଦେବଦେବ ମହାଦେବ ହେଲା ପରେ ଥଣ୍ଡା ମତେ ଭଲ ପାଇଯାଇଛି ମତେ ଅନଉଥିଲା। ଜୟ ବାବୁ ସାପ ଧରିକି ବୁଲିବାଟା ତମ ପରିବାରର ଅଭ୍ୟାସ କାହିଁକି ଅନେଇଲ? ତମେ କି ଅଜଗର ଧରିକି ବୁଲୁଛ? ତମ ବାପା ମା ଯୋଉ ନାଗୁଣୀକି ଧରିକି ବୁଲୁଛନ୍ତି ସେ ଯାହାକୁ ଥରେ ଚୋଟ ମାରିଛି ତା କବଳରୁ କେହି କେବେ ବଞ୍ଚି ନାହାନ୍ତି କି ବଞ୍ଚିବେ। ଭାଇ ତମ ବାପା ବୋଉ ସେ ନାଗୁଣୀକି ଧରି ତମ ଘର ଭିତରେ ବସିଛି। ସେ ନାଗୁଣୀ ପ୍ରଥମେ ତମକୁ ଚୋଟ ମାରିବ ଆଉ ତାପରେ ଆମକୁ ଚୋଟ ମାରିବ। ତମ କଥା ଶୁଣିବ ମୁଣ୍ଡ କିଛି କାମ କରୁଛି ଯାହା କହିବା କଥା କହିଲିବ। ଭାଇ ମୁଁ ଭାବିଥିଲି ମୋ ଭାଇ ଘରେ 8-10 ବର୍ଷ ରହିବି ଆଉ କେମିତି ରହିବି କହୁନ? ଆମର ଆଉ ଓଡ଼ିଶାରେ ସ୍ଥାନ ନାହିଁ। ଆମେ ଗୋଟେ କାମ କରିବା କଲିକତା କରିବା ବାହାରେ ବନମାଳି ଆଲୋକ ଗୌରୀ ସହଜ କଥା। ବାପା ମା ଘରକୁ ଫେରିଛନ୍ତି ପୁଣି ସାଙ୍ଗରେ ଗୋଟେ କାହାକୁ ନେଇକି ଆସୁ। ସେମାନେ କହୁଥିଲେ ନାଗୁଣୀ ନାଗୁଣୀ ମାନେ ନିହାତି ଗୋଟେ ଲିଷ୍ଟ ହେଇଥିବ। ଦେଖିବା ଦେଖିବା କିଏ ସେ ହୋଇଅଛି ମହିଳା କଜଳ ପୁରିତ ନୟନ ଯୁବ ଓଠ ଲାଲି ଖିଲି ପାନ ରାନ ହଂସୀ ପରି ସ୍ଲୋ ସ୍ଲୋ ଚାଲି କିଣି ନେଇ ଗଲା ଭଲ ବଜେଇ ଦେଲା ସେ ଠିଆ ଓଢ଼ଣିକି ଛାତିରେ ବସିଲା ରକା ମୋ ଗୌରୀ ରାଣ ପଟେଇବି ତତେ ମୋ ବର ରଙ୍ଗିଲା ଟୋକା। କଣ ଭାଇ ଏତେ କଥା କହିଲି କିଛି ନାହିଁ ଓଲଚୁଲି କଣ କିଏ ଟିକେ ତମ ମନ ଖୋଲ ଟିକେ ଦେଖିବା ମନ ଖୋଲ ଟିକେ ଦେଖିବା। ତମ ହାତ ଗୋଡ଼ ଏତେ ସୁନ୍ଦର ମାନେ ମୋଟା ବି ସୁନ୍ଦର ହେଇଥିବ। ଆରେ ଖୋଲିଲା ମୁଁ ବ୍ୟାଚଲର ମୋ ଗୌରୀ ବ୍ୟାଚଲର ନିଜ ତାକୁ ବ୍ୟାଚଲର ତମ ଯାହାକୁ ଇଚ୍ଛା ହବ ସେ କହିପାରିବ। ଆରେ ହଁ ସମସ୍ତେ ବି ଓଲା ଖାଇବେ। ଆରେ ଗୋଟେ କଥା ମନେ ରଖ ତମମାନଙ୍କୁ ଏ ଘରକୁ ଯୋଉମାନେ ଆଣିଛନ୍ତି ମୁଁ ସେମାନଙ୍କର ପୁଅ ମୋ ନାଁ ଶିବ ଶଙ୍କର। ମୋ ପାଖରେ ବି ସବୁବେଳେ ସାପ ଭଲରେ କହୁଛି ମୁଣ୍ଡର ଓଳା ଖୋଲ ନହେଲେ ମୋ ଗୌରୀ ତମ ମୁଣ୍ଡର ଓଳା ଖୋଲିବ। ଏଇ ଗଲା ଗୌରୀ। କଣ ପାଇଁ ଆଇଛୁ? ମୋ ସବଳା ଚିନ୍ତା କରିବା ପାଇଁ ଆଇଛୁ ନା? ମୁଁ କେମିତି ମରିବି ସେଇ କଥା ଭାବୁଛୁ। ଜାଣିନଥିଲୁ କଣ ଜାଣିଲୁ? ମୋ ବାପା ମାଙ୍କ ସେବା କରିବା ପାଇଁ ସେ ମୋ ଘରକୁ ଚାଲେ। ତୁ ଭୁଲି ଯାଉଛୁ ଏ ଘରେ ମୋ ସ୍ତ୍ରୀ ରୁଦ୍ରାଣୀ ଅଛି। ରୁଦ୍ରାଣୀ ଜାଗାରେ ରୁଦ୍ରାଣୀ ଆଉ ଶିବାନୀ ଜାଗାରେ ଶିବାନୀ। ରୁଦ୍ରାଣୀ ଘର ମାଲିକାଣୀ ହେଲେ ଶିବାନୀ କାହା ଘରର ଚାକରାଣୀ। ଶୁଣିଲାନି ମୋ କଥା ବୁଝିଲାନି ମୋ ପରିସ୍ଥିତି। ଯଦି ରୁଦ୍ରାଣୀ ଜାଣିଥିବ ମୋର ଆଉ ଗୋଟେ ସ୍ତ୍ରୀ ଅଛି ବୋଲି ମୁଁ କଣ କରିବି?
ଟେନସନ ରେ ମୋ ଟେନସନ ବଢେଇ ଦେଇଛି ସେ ଶିବାନୀ। ଶିବାନୀ କି ସେ କିଏ ମୁଁ ତାକୁ ଭଲସେ ଜାଣିନି କି ଚିହ୍ନିନି। ଏବେ ତାର ଗୋଟେ ହେଇଛି ମୋ ସ୍ତ୍ରୀ ହେଇକି ଘରେ ରହିବ। ବାର କହୁଛି ମୋର ଗୋଟେ ସୁନ୍ଦରୀ ସ୍ତ୍ରୀ ଘରେ ଆସି ଆସିବା ଦରକାର ନାହିଁ। ସେଥିରେ ବାପା ମାଆଙ୍କୁ ଅସ୍ତ୍ର କରିକି ସିଏ ଘରକୁ ଚାଲି ଯାଇଛି। ଆଉ ତମ କଥା ଛାଡ଼, ମୁଁ ମୋ କଥା କହୁଛି ଶୁଣ। ସାରା ଦୁନିଆ ତ ଜାଣିଛି ମୁଁ ଗୋଟେ ଧନ ଲୋଭୀ ବୋଲି। ବାପା ମା ଭାଇ ଭଉଣୀ କାହାକୁ ସାଥିରେ ଟିକେ ରଖିଦିଏନି। ହେଲେ କେହି କେବେ କହିପାରିବେନି ମୁଁ ନିଜ ହୀନ ବୋଲି। ମୁଁ କେବଳ ଗୋଟାଏ କଥା ଜାଣିଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯୋଉଦିନ ମୋ ଚରିତ୍ର ଉପରକୁ ଟିକେ ରାଜ ଉଠିବ ମୁଁ ଆତ୍ମହତ୍ୟା ଦେଖିବ ସେ ଶିବାନୀ ଯୋଉଦିନ ତମର ସାମ୍ନାରେ ଛିଡା ହେଇକି କହିବ ମୁଁ ତ ସ୍ୱାମୀ ବୋଲି, ଏମିତି ସୁଯୋଗ ତା ଜୀବନରେ କେବେ ବି ଆସିବନି। ସୁଯୋଗ ଆସି ପହଞ୍ଚି ଯାଇଛି ରୁଦ୍ରାଣୀ। ବାପା ମାଙ୍କ ସେବା କରିବ। ବାପା ମାଙ୍କ ସେବା ସେ କରିପାରିବନି। ତା ଅବସ୍ଥା ମୁଁ ଏମିତି କରିବି ସେ ଆପେ ଆପେ ଘର ଛାଡି ଚାଲିଯିବ। ତମ ପରି ସରଳ ନିରୀହ ନାରୀ କଣ ଏସବୁ ପାଇବ? ସରଳ ନିରୀହ ନାରୀ ବି ସିନ୍ଦୁର ପାଇଁ ଉଗ୍ର ରୂପ ନେଇପାରେ। ମୋ ସିନ୍ଦୁର ସମ୍ମାନ ପାଇଁ ମୁଁ କିଛି ବି କରିପାରେ। ଶୁଣ ମୋ କଥା ଶୁଣ। ରୁଦ୍ରାଣୀ ସେ ବଞ୍ଚିବ ତ?